ସାଙ୍ଗମାନେ ଆଜି ଆମେ ଜାଣିବା କିପରି ଘରେ ପ୍ରସ୍ତୁତି କରିବା ମୁଗ ଡାଲି। ପ୍ରଥମେ ମୁଗକୁ ଭାଜିଦେବେ ଆଉ ମୁଗ ଫୁଟିବା ମାତ୍ରେ ଆପଣମାନେ ତାକୁ କାଢ଼ିଦେବେ। ଦେଖନ୍ତୁ ତାପରେ ପେଶା ସାହାଯ୍ୟରେ ତାକୁ ଚୁରିବେ। ଧ୍ୟାନ ସେ ସାଙ୍ଗମାନେ ଚୁରିବା ବେଳେ ଯଦି ଆପଣମାନେ ଅନ୍ୟମନସ୍କ ହେଇଯିବେ ତାହେଲେ ହେଇପାରେ ବେଶୀ ଚୁରି ହେଇଯିବା କାରଣରୁ ମୁଗ ପାଉଡ଼ର ଆଉ ଗୁଣ୍ଡ ଭଳିଆ ହେଇପାରେ, ଯାହା ଡାଲି ବି ଭଲ ହେବନି ଆଉ ନହେଲେ ଆପଣଙ୍କ ହାତ କଟିପାରେ। ତାପରେ ଦେଖିପାରୁଥିବେ ଚୁରିଲା ବେଳେ ମଝିରେ ମଝିରେ ଟିକେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ଏଇଟା କ'ଣ ପାଇଁ ହୁଏ ଆପଣମାନେ ଜାଣିଛନ୍ତି? କାରଣ ଫେସାରେ ଯେତେବେଳେ ଚୁରୁଥିବେ କିଛିଟା ମୁଗ ମଝିରେ ମଝିରେ ରହିଯାଏ। ଆପଣମାନେ ଟିକେ ଟିକେ ସାଇଡ଼୍ କରିଦେବେ। ତାପରେ ଦେଖନ୍ତୁ ଏବେ ଚୁରି ହେଇଗଲା ସବୁ, ଅଧେ ଦେଖିଥିବେ ଫେସାରେ ବି ରହିଯାଇଥାଏ ମୁଗ। ତାକୁ ଗୋଟେ ବେଡ଼ସିଟ୍ କି ପେପର୍ ଆଣିକି ପୁରା ସାଇଜ୍ କରି ରଖିଦେବେ। ତାପରେ ତାକୁ ଦେଖିପାରୁଥିବେ କୁଲାରେ, ମୁଁ ତାକୁ କୁଲାରେ ନେଇ ପାଛୋରି ଦେଲା। ଆପଣମାନେ ଏମିତି କୁଲା ସାହାଯ୍ୟରେ ପାଛୋରିବେ। ପାଛୋରିଲା ପରେ ଚୋପା ସାଇଡ଼୍କୁ ମାନେ ତଳକୁ ପଳାଇ ଆସିବ ଆଉ ଫ୍ରେଶ୍ ଡାଲି ରହିଯିବ, ଯାହାଦ୍ୱାରା ଡାଲି ବହୁତ ୟମ୍ମି ଆଉ ସୁଆଦିଆ ଲାଗିବ। ତାପରେ ଦେଖୁଥାନ୍ତୁ ଏମିତି ପ୍ରୋସେସ୍ ସବୁ ମୁଗକୁ ଆପଣମାନେ ପାଛୋରି ଦେବେ। ପାଛୋରିଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଆଉ ଫ୍ରେଶ୍ ଦେଖାହେଉଛି ସେ ଡାଲିଟା, କାରଣ ଚୋପା ତା'ର ହଟିଯାଇଛି। ତାପରେ ବଳିଥିବା ଯେଉଁ ଚୋପା ଗୁଡ଼ା ସବୁ ଥୁଆ ହେଇଥିବ ସେଇ ଚୋପା ଗୁଡ଼ିକ ଗାଈକୁ ଖାଇବାରେ ଲାଗେ, ମାନେ ସାହାଯ୍ୟ କରେ।